ନମସ୍କାର ବନ୍ଧୁଗଣ, ଆଜି ଆମେ କଥା ହେବା ଏକ ଏମିତି ସତ୍ୟ ଘଟଣା ବିଷୟରେ, ଯାହା ସାରା ଅଷ୍ଟ୍ରେଲିଆକୁ ଆଚମ୍ବିତ କରିଦେଇଥିଲା। ଏହି ଘଟଣା ଘଟିଥିଲା ସିଡନୀର ବୋଣ୍ଡି ବିଚ୍ ନିକଟରେ, ଯାହାକୁ ସିଡନୀ ବୋଣ୍ଡି ବିଚ୍ ଆଟାକ୍ ନାମରେ ଜଣାଯାଏ। କେମିତି ଗୋଟିଏ ବନ୍ଧୁକଧାରୀ ଆକ୍ରମଣକାରୀଙ୍କ ସାମ୍ନାରେ ଜଣେ ସାଧାରଣ ନାଗରିକ ଦେଖାଇଥିଲେ ଅସାଧାରଣ ସାହସ। ଏହା କୌଣସି ଫିଲ୍ମ ନୁହଁ, ଏହା ହେଉଛି ଅସଲ ଜୀବନର କଥା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ, କାରଣ ଆଗକୁ ଆସୁଛି ଏକ ମଣିଷତାର ସତ୍ୟ ଯୁଦ୍ଧ। ତାରିଖ ଥାଏ 14 ଡିସେମ୍ବର 2025। ସେଦିନ ବଣ୍ଡି ବିଚ୍ ନିକଟ ଅଞ୍ଚଳରେ ଲୋକମାନେ ସାଧାରଣ ଦିନ ଭଳି ଦିନଟିକୁ ଉପଭୋଗ କରୁଥିଲେ। ହଠାତ୍ ଦୁଇ ଜଣ ଆତଙ୍କବାଦୀ ଅସ୍ତ୍ର ସହିତ ଲୋକମାନଙ୍କ ମଧ୍ୟରେ ପଶି ଆସିଲେ ଆଉ ଗୁଳି ବର୍ଷଣ କରିବାକୁ ଲାଗିଲେ। ମୁହୂର୍ତ୍ତ ମଧ୍ୟରେ ଚିତ୍କାର, ଦୌଡ଼ା ଦୌଡ଼ି ଆଉ ଲୋକଙ୍କ ମାନଙ୍କ ମଧ୍ୟରେ ଭୟ ବସିଗଲା। ଏହି କେଇଟା ମୁହୂର୍ତ୍ତରେ ସିଡନୀର ବଣ୍ଡି ବିଚ୍ ଏକ ଭୟଙ୍କର ରୂପ ନେଲା। ଏହି ଆକ୍ରମଣ ସମୟରେ ସେଠାରେ ଥିଲେ ଜଣେ ସିରିଆନ୍ ଅଷ୍ଟ୍ରେଲିଆନ୍ ଦୋକାନୀ ମାଲିକ। ନାମ ଥିଲା ତାଙ୍କର ଅହମଦ। ସେ ପୁଲିସ ନୁହଁ, ସେନା ବି ନୁହଁ, କୌଣସି ସୁରକ୍ଷା ଉପକରଣ ବି ତାଙ୍କ ପାଖରେ ନଥିଲା। ସାଧାରଣ ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ସେ ନେଇଥିଲେ ଏକ ଭୟଙ୍କର ନିଷ୍ପତ୍ତି। ଭାଇରାଲ ଭିଡ଼ିଓରେ ଦେଖାଯାଏ, ଅହମଦ ଗାଡ଼ିଗୁଡ଼ିକୁ ଆଡ଼ କରି ଧୀରେ ଧୀରେ ଜଣେ ଆକ୍ରମଣକାରୀଙ୍କ ନିକଟକୁ ଯାଆନ୍ତି ଆଉ ଯାଇ ତାଙ୍କ ଉପରେ ପଡ଼ି ତାଙ୍କଠୁ ବନ୍ଧୁକ ଛଡ଼ାଇ ନିଅନ୍ତି। ଏହି ସଂଘର୍ଷ ସମୟରେ ଅହମଦ ଗୁରୁତର ଭାବରେ ଆହତ ହୋଇଥିଲେ। ତଥାପି ସେ ହାର ମାନିନଥିଲେ। ସେ ଆକ୍ରମଣକାରୀଟିକୁ ପଛକୁ ହଟିବାକୁ ବାଧ୍ୟ କରିଥିଲେ। ପରେ ଆକ୍ରମଣକାରୀଟି ଫୁଟବ୍ରିଜ୍ ଦିଗକୁ ପଳାଇଯାଇଥିଲେ। ଅହମଦକୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲା। ଅନ୍ୟପଟେ ଦେଖାଯାଏ ଯେ ଏକ ବୃଦ୍ଧ ଦମ୍ପତି ବୋରିସ୍ ଓ ସୋଫିଆ ଗୁରମାନ, ସେମାନେ ନିଜ ପ୍ରାଣକୁ ଖାତିର ନ କରି ଆକ୍ରମଣକାରୀଙ୍କୁ ରୋକିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଏହି ସାହସର ମୂଲ୍ୟ ସେମାନଙ୍କୁ ନିଜ ଜୀବନ ଦେବାକୁ ପଡ଼ିଥିଲା। ଏହି ଘଟଣାଟିକୁ ନେଇ ଅନେକ ଭ୍ରାନ୍ତି ଛଡ଼ାଯାଇଛି। ଅନେକ ମିଡ଼ିଆ ଅନେକ ପ୍ରକାର କଥା କହିଛନ୍ତି। କିନ୍ତୁ ସତ୍ୟ ହେଉଛି, ଏହା କୌଣସି ଧର୍ମ, ଜାତି କିମ୍ବା ଦେଶ ବିରୁଦ୍ଧ କଥା ନୁହଁ। ସିଡନୀ ବଣ୍ଡି ବିଚ୍ ଆଟାକ୍ ଆମକୁ ଗୋଟିଏ କଥା ଶିଖାଏ: ସାହସ ଧର୍ମ ଦେଖେ ନାହିଁ, ମଣିଷତା ହିଁ ସବୁଠାରୁ ବଡ଼ ଶକ୍ତି। ଯଦି ଅହମଦ ଓ ବଣ୍ଡି ବିଚ୍ର ଏହି ସତ୍ୟ କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, କାରଣ ସତ୍ୟ କାହାଣୀ ମଣିଷକୁ ମଣିଷ ହିଁ କରାଏ। ଧନ୍ୟବାଦ।